ହାଣ୍ଡି ଶ୍ରାଦ୍ଧ। ଆପଣମାନେ ତ ହାଣ୍ଡି ଶ୍ରାଦ୍ଧ କଥା ନିଶ୍ଚୟ ଜାଣିଥିବେ। କେହି କେହି ଏହାକୁ ପୁମ୍ପେଇ ଅମାବାସ୍ୟା ତ କେହି କେହି ଏହାକୁ ମଉଳା ଅମାବାସ୍ୟା ମଧ୍ୟ କହିଥାନ୍ତି। ଆଜି ହାଣ୍ଡି ଶ୍ରାଦ୍ଧ ଥିଲା, ତେଣୁ ପ୍ରଥମେ ମୋ ଜେଜେବାପା ଆଉ ଜେଜେମା ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଲେ। ତାପରେ ଆମର ଏଠି ସବୁ ପନିପରିବା କଟା ହେଲା ଭୋଜି ପାଇଁ। ପନିପରିବା କଟା ସରିଲା ପରେ ଆମର ଭୋଜି ଷ୍ଟାର୍ଟ ହେଇଗଲା। ଭୋଜିରେ ହେଲା କ୍ଷୀରି ତରକାରୀ। କ୍ଷୀରି ତରକାରୀ ସରିବା ପରେ ମୋ ଜେଜେମା ଛୋଟ ଛୋଟ ସାତଟି ପତ୍ରରେ ନାଗିପତ୍ର ବାଢ଼ି ଦେଇଥିଲା। ତାପରେ ଠାକୁରଙ୍କ ପାଖରେ ନାଗିପତ୍ର ଦିଆଗଲା। ତାପରେ ସେଥିରୁ କିଛି ଭୋଗ ନେଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଠିକ୍ ଏହିଭଳି ଭାବେ ପୂର୍ବପୁରୁଷଙ୍କୁ ମୋ ଜେଜେବାପା ପ୍ରତିବର୍ଷ ଭୋଗ ଦିଅନ୍ତି। ଏହି ଶ୍ରାଦ୍ଧରେ ସବୁଠୁ ବେଶୀ ଭଲ ଲାଗେ ଜାଉ ତରକାରୀ, ଯେଉଁଟାକୁ ଆପଣମାନେ କ୍ଷୀରି ତରକାରୀ କହୁଛନ୍ତି, ସେଟାକୁ ଆମ ଗାଁ ଗହଳିମାନଙ୍କରେ ଜାଉ ତରକାରୀ ହିଁ କହନ୍ତି। ତାପରେ ଆମେ ସମସ୍ତେ ଏକାଠି ବସି ପଡ଼ିଲୁ ଭୋଜି ଖାଇବା ପାଇଁ। ବଡ଼ କଦଳୀ ପତ୍ରଟିଏ ପାରିଦେଲୁ, ତା ଉପରେ ଜାଉ କ୍ଷୀରି ବଢ଼ାଗଲା ଖାଇବା ପାଇଁ। ପ୍ରଥମେ ମୋ ଜେଜେମା ଗୋଟେ ଗୋଟେ ନାଗିପତ୍ର ଦେଲା ଆମ ସମସ୍ତଙ୍କୁ ଖାଇବା ପାଇଁ। ନାଗିପତ୍ର ଖାଇସାରିବା ପରେ ଆମେ ସମସ୍ତେ ଜାଉ ତରକାରୀ ଖାଇଲୁ।